ତେଣୁକରି ଚୁଜ୍ କର ଯେ ତମେ ପ୍ରେମ କରିବ ନା ସୁଖ ଶାନ୍ତିରେ ଜୀବନ ବିତେଇବ। ଆଉ ୱାନ୍ସ ଟାଇମ୍ ତମେ ପ୍ରେମ କଲ, ତମ ଗର୍ଲଫ୍ରେଣ୍ଡ କେଇଠି ଗଲା, କେଇଠି ହଗିଲା, କେଇଠି ବସିଲା, କେଇଠି ଖାଇଲା, ଏସବୁ ଚିନ୍ତା କରି କରି ତମ ମୁଣ୍ଡ ଖରାପ ହେଇଯିବ। ତ ୟାଠୁ ବେଷ୍ଟ ତମେ ଏସବୁ ଚିନ୍ତା କରିବ ନା ତମ କ୍ୟାରିୟର ବିଷୟରେ ଚିନ୍ତା କରିବ ଭାଇ? ଝିଅ ପାଇଁ ଫସିଲା ଅନଟ୍ୟାଲେଣ୍ଟ ଗାଏ ଅରବ ଉଦିତ ନାୟକ। ହଁ ଆଜ୍ଞା, ଏକଥା ଆମେ କହୁନୁ, ବର୍ତ୍ତମାନ ଏହି ଖବର ସାମ୍ନାକୁ ଆସିଛି। ଇନଷ୍ଟାଗ୍ରାମ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ଖବର ମୁତାବକ, ବାଲେଶ୍ୱର ଜିଲ୍ଲା ରେମୁଣ୍ଡା ଗୋଲେଇ ଭଦ୍ରକ ବ୍ରିଜ୍ ତଳେ ମନ୍ଦାରପୁର ଅଞ୍ଚଳ ପିଙ୍କୁ ଦାସ ଓ ମିଆବାଗ ଅଞ୍ଚଳର ଜଣେ ଯୁବକ କୌଣସି କାମରେ ଯାଇଥିବା ବେଳେ ସେମାନଙ୍କୁ ଅନଟ୍ୟାଲେଣ୍ଟ ଗାଏ ଓ ତାର ସହଯୋଗୀମାନେ ମିଳିତ ଭାବେ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ଗୁଳିମାଡ଼ କରିଥିଲେ। ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଅନ୍ୟ ଜଣ ଯୁବକଙ୍କୁ ଗୁଳିମାଡ଼ ହୋଇଥିଲା। ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ରେମୁଣା ମେଡିକାଲ ନିଆଯାଇଥିଲା। ସେଠାରେ ମନ୍ଦାରପୁର ପିଙ୍କୁ ଦାସ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୁଲିସ ଗୁରୁତର ସହ ତଦନ୍ତ ଆରମ୍ଭ କରିଥିଲା, ଆଉ ଏବେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏଇଭଳି ନୂଆ ନୂଆ ଖବର ଆପଣମାନଙ୍କୁ ନିଶ୍ଚୟ ଦେବୁ।